ସିଧା ଆରମ୍ଭ କରିବା। ଗୋଟିଏ ବହୁତ ପୁରୁଣା ଆଉ ଲୋମହର୍ଷକ ଲୋକକଥା ବିଷୟରେ ଆଜି ଆମେ କଥା ହେବା। ଗୋଟେ କ୍ଲାସିକ୍ ଭୂତ କାହାଣୀ କେମିତି ତିଆରି ହୁଏ ଆଉ ତାହା କେମିତି ପିଢ଼ି ପରେ ପିଢ଼ି ଲୋକଙ୍କୁ ଡରାଇ ରଖେ, ଆସନ୍ତୁ ଜାଣିବା। ବିଶେଷ କରି ଗୋଟିଏ ପୁରୁଣା ବରଗଛ ଆଉ ଜଣେ ଡାହାଣୀର ପ୍ରତିଶୋଧର ରହସ୍ୟ ଭିତରକୁ ଆଜି ଆମେ ଯିବା। କାହାଣୀଟି ବହୁତ ରୋମାଞ୍ଚକର ହେବାକୁ ଯାଉଛି। ଯଦି ଆମେ ଟିକେ କଳ୍ପନା କରିବା, ରାତିରେ 12ଟା ପାର ହୋଇସାରିଥିବ, ଚାରିଆଡ଼େ ସୁନସାନ୍, ଆଉ ଠିକ୍ ସେତିକିବେଳେ ଗାଁ ମୁଣ୍ଡରେ ଥିବା ସେହି ପୁରୁଣା ବରଗଛ ପାଖରୁ କାହାରି କାନ୍ଦିବା ଶବ୍ଦ ଶୁଭୁଥିବ। ଆରମ୍ଭରୁ ହିଁ ଦେହ ଶୀତେଇ ଉଠୁଛି ନା? ରାତିର ନିସ୍ତବ୍ଧତା ଭିତରେ ଏହି ଭୟାନକ କାନ୍ଦଣା ଶବ୍ଦ ହିଁ ଏହି କାହାଣୀର ମୂଳଦୁଆ। ଆଉ ସବୁଠୁ ଡର ଲାଗିବା କଥା ହେଉଛି, ଯିଏ ବି ଏହି ଶବ୍ଦ ଶୁଣି ସେଠାକୁ ଗଲା, ସେ ଆଉ କେବେ ଫେରିଲା ନାହିଁ। ଏମିତି ଏକ ଅସ୍ୱାଭାବିକ ପରିବେଶ ହିଁ ଗୋଟିଏ ଶ୍ରେଷ୍ଠ ଲୋକକଥାକୁ ଜନ୍ମ ଦିଏ, ଯାହା ମନରେ ଗୋଟିଏ ଅଜଣା ଭୟ ସୃଷ୍ଟି କରେ। ପ୍ରଥମ ବିଭାଗ, ଅଭିଶପ୍ତ ଗ୍ରାମ। ଗୋଟିଏ ସାଧାରଣ ଗାଁ ହଠାତ୍ କେମିତି ଗୋଟିଏ ଭୟଙ୍କର ଅଭିଶାପର ଶିକାର ହୋଇଗଲା, ଆସନ୍ତୁ ତାହା ଦେଖିବା। ଏହି ପରିସ୍ଥିତି ଧୀରେ ଧୀରେ କେମିତି ଭୟଙ୍କର ରୂପ ନେଲା, ତାହା ଟିକେ ବିଶ୍ଳେଷଣ କରିବା। ଠିକ୍ ରାତି 12ଟା ବାଜିଲେ କାନ୍ଦିବା ଶବ୍ଦ ଆରମ୍ଭ ହେବ। ତାପରେ ଗାଁ ଲୋକେ ତାହାର ଅନୁସନ୍ଧାନ କରିବାକୁ ବାହାରିବେ, ଆଉ ତାପରେ ସେମାନେ ରହସ୍ୟମୟ ଭାବରେ କୁଆଡ଼େ ଗାୟବ ହୋଇଯିବେ। ଶେଷରେ ମିଳିବ କେବଳ ସେମାନଙ୍କର ମୃତଦେହ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମୂଳ ତଥ୍ୟ ଅନୁଯାୟୀ ପ୍ରତ୍ୟେକ ମୃତକଙ୍କ ଚେହେରାରେ ଏକ ଅତ୍ୟଧିକ ଭୟ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ମାନେ ମରିବା ଆଗରୁ ସେମାନେ ନିଶ୍ଚୟ ଏମିତି କିଛି ଦେଖିଥିଲେ ଯାହା କଳ୍ପନା ବାହାରେ। ଏହା କେବଳ ଗୋଟିଏ ସାଧାରଣ ମୃତ୍ୟୁ ନଥିଲା, ଏହା ଥିଲା ଲୋକଙ୍କ ମନ ଆଉ ଶରୀରରେ ଆତଙ୍କ ଖେଳାଇ ଦେବାର ଏକ ସୁଚିନ୍ତିତ ପ୍ରଣାଳୀ। ଏବେ ଆସିବା ଦ୍ୱିତୀୟ ବିଭାଗକୁ, ମଧ୍ୟରାତ୍ରିର ସାମ୍ନାସାମ୍ନି। କାହାଣୀରେ ଏଇଠାରେ ଏକ ବଡ଼ ମୋଡ଼ ଆସେ, ଯେତେବେଳେ ଜଣେ ଏହି ଅଜ୍ଞାତ ଭୟ ସାମ୍ନାରେ ଛିଡ଼ା ହେବାକୁ ନିଷ୍ପତ୍ତି ନିଏ। ଗୋଟିଏ ପଟେ ଦେଖିବାକୁ ମିଳୁଛି ଯେ ଅସହାୟ ଗ୍ରାମବାସୀମାନେ ଭୟରେ ଥରି ଥରି ଜଣଙ୍କ ପରେ ଜଣେ ନିଜର ପ୍ରାଣ ହରାଉଛନ୍ତି। ସେମାନେ ଏହି ଅଦୃଶ୍ୟ ଶକ୍ତିର ଶିକାର ପାଲଟି ଯାଇଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ ଅର୍ଜୁନ ନାମକ ଏକ ସାହସୀ ଯୁବକକୁ। ଅର୍ଜୁନ ହେଉଛି ଆମ ଲୋକକଥାର ସେହି ପାରମ୍ପରିକ ହିରୋ, ଯିଏ ଏହି ବିନାଶକାରୀ ଚକ୍ରକୁ ଭାଙ୍ଗିବା ପାଇଁ ଆଉ ପ୍ରକୃତ ସତ୍ୟ ଜାଣିବା ପାଇଁ ରାତି ଅଧାରେ ଏକୁଟିଆ ବାହାରି ପଡ଼ିଛି। ଗୋଟିଏ ପଟେ ଭୟଭୀତ ସମାଜ ଆଉ ଅନ୍ୟପଟେ ଜଣେ ସାହସୀ ଯୁବକ, ଏହି ତୁଳନା ହିଁ କାହାଣୀକୁ ଆହୁରି ରୋମାଞ୍ଚକର କରିଦିଏ। ତେବେ ଅର୍ଜୁନ ଯେତେବେଳେ ସେହି ବିଶାଳ ବରଗଛ ପାଖରେ ପହଞ୍ଚିଲା, ପ୍ରକୃତରେ ସେଠାରେ କ'ଣ ଘଟିଲା? ଠିକ୍ ରାତି 12ଟା ବାଜିବା କ୍ଷଣି ହଠାତ୍ ବରଫ ପରି ଥଣ୍ଡା ପବନ ବହିବା ଆରମ୍ଭ କଲା। ପରିବେଶର ଏହି ହଠାତ୍ ପରିବର୍ତ୍ତନ ଥିଲା ଏକ ବଡ଼ ଅଶୁଭ ସଂକେତ। ତାପରେ ଦେଖାଦେଲା ସେହି ଭୟଙ୍କର ରୂପ। ଗଛ ଡାଳରୁ ଓଲଟା ଝୁଲୁଥିଲା ଗୋଟିଏ ସ୍ତ୍ରୀ ଲୋକ। ତାର କେଶ ଏତେ ଲମ୍ବା ଥିଲା ଯେ ପୁରା ତଳ ଚଟାଣକୁ ଛୁଉଁଥିଲା, ଆଉ ତାର ଦୁଇ ଆଖି ଏକଦମ ନାଲି ଅଙ୍ଗାର ପରି ଜଳୁଥିଲା। ଏହି ବର୍ଣ୍ଣନା ଶୁଣିଲେ ହିଁ ଯେକୌଣସି ମଣିଷର ରକ୍ତ ହିମ୍ ହୋଇଯିବ। ସେହି ଭୟାନକ ଓ ନିସ୍ତବ୍ଧ ପରିବେଶ ଭିତରେ ହଠାତ୍ ଗୋଟିଏ ଧୀର କିନ୍ତୁ ଅତି ଭୟଙ୍କର ସ୍ୱର ଶୁଭିଲା, ତୁ ବି ମରିବାକୁ ଆସିଛୁ? ଏହା କୌଣସି ସାଧାରଣ ପ୍ରଶ୍ନ ନଥିଲା। ଏହା ଥିଲା ଅର୍ଜୁନର ସାହସ ପ୍ରତି ଏକ ସିଧାସଳଖ ଆହ୍ୱାନ ଆଉ ପରିହାସ। ସେହି ଅତୃପ୍ତ ଆତ୍ମାର କଥାରୁ ତାର ଆତ୍ମବିଶ୍ୱାସ ଆଉ ଲକ୍ଷ୍ୟ ପୁରା ସ୍ପଷ୍ଟ ବାରି ହୋଇପଡ଼ୁଥିଲା ଯେ ସେ କାହାକୁ ବି ଜୀବନ୍ତ ଛାଡ଼ିବ ନାହିଁ। ମୁହାଁମୁହିଁ ହେବାର ଏହି ମୁହୂର୍ତ୍ତଟି ସତରେ ଦେହରେ କଣ୍ଟା ଛିଡ଼ା କରିଦିଏ। ତୃତୀୟ ବିଭାଗ, ଡାହାଣୀର ପ୍ରତିଶୋଧ। ଏବେ ଆମେ ସେହି ରହସ୍ୟ ଉପରୁ ପର୍ଦ୍ଦା ହଟାଇବା, ଯାହା ଏତେଗୁଡ଼ିଏ ମୃତ୍ୟୁର ପ୍ରକୃତ କାରଣ ଥିଲା। ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ସେ ଆଖିର ଗାଁ ଲୋକଙ୍କୁ ଏମିତି ନିର୍ଦ୍ଦୟ ଭାବରେ କାହିଁକି ମାରୁଛି? ଆମେ ଜାଣିଛୁ ଯେ ଯେକୌଣସି ଲୋକକଥା ବା ଭୂତ କାହାଣୀ ପଛରେ ଗୋଟିଏ ଦୃଢ଼ ଉଦ୍ଦେଶ୍ୟ ନିଶ୍ଚୟ ଥାଏ। ବିନା କାରଣରେ ଏତେ ବଡ଼ ଭୟ କେବେ ବି ଆସେ ନାହିଁ। ଅର୍ଜୁନ ଯେତେବେଳେ ନିଜର ଭୟକୁ ଚାପି ରଖି ଏହି ପ୍ରଶ୍ନଟି ପଚାରିଲା, ସେତେବେଳେ କାହାଣୀର ସବୁଠାରୁ ବଡ଼ ସତ୍ୟ ପଦାକୁ ଆସିବାକୁ ଯାଉଥିଲା। ଆଉ ସେହି ରହସ୍ୟରୁ ଉନ୍ମୋଚନ ହେଲା ଏକ ଅତ୍ୟନ୍ତ ଭୟଙ୍କର ଅତୀତ। ଡାହାଣୀଟି ଜୋରରେ ହସିଉଠି କହିଲା, ଏଇ ଗାଁ ମୋତେ ଜୀବନ୍ତ ଜାଳି ଦେଇଥିଲା। ଏବେ ମୁଁ ଜଣେ ଜଣ କରି ପ୍ରତିଶୋଧ ନେବି। ଏହି କଥାଟି ପ୍ରମାଣ କରେ ଯେ ଅନେକ ଲୋକକଥା ପ୍ରକୃତିରେ ସାମାଜିକ ଅନ୍ୟାୟ ଆଉ ସାମୂହିକ ଦୋଷର ଗୋଟିଏ ପ୍ରତିଫଳନ ମାତ୍ର। ଗାଁ ଲୋକମାନେ ଅତୀତରେ କରିଥିବା ଏକ ଅକ୍ଷମଣୀୟ ଅପରାଧର ଫଳ ଏବେ ସମସ୍ତଙ୍କୁ ଭୋଗିବାକୁ ପଡ଼ୁଥିଲା। ଏହା କେବଳ ଗୋଟିଏ ଦୁଷ୍ଟ ଆତ୍ମାର କାହାଣୀ ନଥିଲା, ବରଂ ଥିଲା ଏକ ଅତ୍ୟନ୍ତ ଦୁଃଖଦ ଅତୀତର ଭୟଙ୍କର ପ୍ରତିଶୋଧ। ଚତୁର୍ଥ ବିଭାଗ, ଏକ ଅସ୍ୱସ୍ତିକର ଶାନ୍ତି। ଗ୍ରାମବାସୀମାନେ ନିଜର ଅନ୍ଧକାରମୟ ଅତୀତର ପରିଣାମକୁ ଶେଷରେ କେମିତି ସାମ୍ନା କରୁଛନ୍ତି ଆଉ ଏହାର ସମାଧାନ ବାହାର କରୁଛନ୍ତି, ଆସନ୍ତୁ ଜାଣିବା।
ଏମିତି ଏକ ପୁରୁଣା ଅଭିଶାପରୁ ମୁକ୍ତି ପାଇବାର କିଛି ନିର୍ଦ୍ଦିଷ୍ଟ ପାରମ୍ପରିକ ପଦ୍ଧତି ଆମ ଲୋକକଥାରେ ରହିଛି। ପ୍ରଥମେ ଅର୍ଜୁନ ଗାଁକୁ ଫେରି ଲୋକଙ୍କୁ ଏହି କଠୋର ସତ୍ୟ ବିଷୟରେ ଜଣାଇଲା ଯେ ଏହା କୌଣସି ଅକାରଣ ବିପଦ ନୁହେଁ, ବରଂ ସେମାନଙ୍କର ନିଜ କର୍ମର ହିଁ ଫଳ। ତାପରେ ସମସ୍ତେ ମିଶି ସେହି ବରଗଛ ମୂଳେ ଏକ ବଡ଼ ପୂଜାର ଆୟୋଜନ କଲେ। ଆଉ ଶେଷରେ ପୂରା ଗାଁ ସେଇ ଅଶାନ୍ତ ଆତ୍ମାକୁ ନିଜର ପାପ ପାଇଁ କ୍ଷମା ପ୍ରାର୍ଥନା କଲେ। ଲୋକକଥାରେ ପ୍ରାୟତଃ ଏହିଭଳି ପ୍ରାୟଶ୍ଚିତ ଆଉ ସାମୂହିକ କ୍ଷମା ପ୍ରାର୍ଥନା ମାଧ୍ୟମରେ ହିଁ ଶାନ୍ତି ଫେରିଆସିବାର ଦେଖାଯାଏ। ସେହି ପୂଜା ଆଉ ନିଷ୍ଠାପର କ୍ଷମା ପ୍ରାର୍ଥନା ପରେ ପରବର୍ତ୍ତୀ ରାତିରୁ ସେହି ଭୟାନକ ମୃତ୍ୟୁର ଖେଳ ବନ୍ଦ ହୋଇଗଲା ସତ, କିନ୍ତୁ କାହାଣୀ ଏତିକିରେ ଶେଷ ହୁଏନି। ଆଜି ବି ବେଳେବେଳେ ସେହି ଗଛ ପାଖରେ କାନ୍ଦିବାର ଏକ ଧୀର, ଅସ୍ପଷ୍ଟ ଶବ୍ଦ ଶୁଣିବାକୁ ମିଳେ। ଏହା ଆମକୁ କ'ଣ ସୂଚାଉଛି? ଯଦିଓ ବଡ଼ ଧରଣର ବିନାଶ ଅଟକିଗଲା, ତଥାପି ସେହି ଅମାନବୀୟ ଅପରାଧର ଏକ ଲୁଚି ରହିଥିବା ଭୟାନକ ଦାଗ ଗାଁ ଉପରେ ସବୁଦିନ ପାଇଁ ରହିଗଲା। ଶାନ୍ତି ନିଶ୍ଚୟ ଆସିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ଶାନ୍ତି ନଥିଲା। ଏହା ଥିଲା ଏକ ସତର୍କ, ଛମଛମିଆ ଆଉ ଭୟଭୀତ ଶାନ୍ତି। ଶବ୍ଦ ବୋଧହୁଏ ଧୀର ହୋଇଯାଇଛି, କିନ୍ତୁ ଆଜି ବି ସମ୍ପୂର୍ଣ୍ଣ ରୂପେ ଲିଭିନାହିଁ। ଏହି ଘଟଣାଟି ଶେଷରେ ଆମ ମନରେ ଗୋଟିଏ ବହୁତ ବଡ଼ ଚିନ୍ତାଜନକ ପ୍ରଶ୍ନ ଛାଡ଼ିଯାଏ। ଗାଁର ଅତୀତର ସେହି ମହାପାପ କ'ଣ କେବେ ପ୍ରକୃତିରେ ସମ୍ପୂର୍ଣ୍ଣ ରୂପେ କ୍ଷମା କରାଯାଇପାରିବ? ଜଣେ କରିଥିବା ଖରାପ କର୍ମର ଫଳ ଆଗାମୀ କେତେ ପିଢ଼ି ପର୍ଯ୍ୟନ୍ତ ଭୋଗିବାକୁ ପଡ଼ିଥାଏ? ଏହି ପ୍ରଶ୍ନର ଉତ୍ତର ଖୋଜିବା ନିଶ୍ଚୟ ଆବଶ୍ୟକ। ଆଜିର ଏହି ବିଶ୍ଳେଷଣରୁ ଏତିକି ବିଦାୟ ନେଉଛୁ।